आज तो पूरा संडे। आज फुल मस्ती अब बुला बुली बुझले भाई ने। हाँ। वाह आज किसी टेंशन नहीं। आज वाह संडे। हाँ ଶୁଣ ଗୋଟେ ଜିନିଷ କହିବି ଟିକେ ଆଣିକି ଦେଇଦବ। कौन कियो सकाल सकाल की जिनस कौन କାଲି ମାର୍କେଟ ଯାଇଥିଲେ ଯେ ଭୁଲିଗଲି କହିବା ପାଇଁ ଟିକେ ଆଳୁ ପିଆଜ ନଥିଲା ଟିକେ ଯାଇକି ନେଇ ଆସିବ। ତମର ବୁଝିଲ ତମର ସକାଳୁ ଗୋଟେ ଲିଷ୍ଟ ନ ଜଣେଇଲେ ତମ ମନ ଶାନ୍ତି ନାହିଁ। ତମକୁ ସବୁ ଲାଗେ କଣ କହିବ ଇଏ ସବୁ ସପ୍ତାହ ସାରା ସ୍ୱାମୀ ଯାଉଛି କମ୍ପ୍ୟୁଟର ଖୋଲୁଛି ବସୁଛି ଅଫିସରେ ଆଉ ତାର କିଛି କାମ ନାହିଁ। ଟେନସନ ଦବାକୁ ତମକୁ ଯୋଉ ମଜା ଲାଗେ ଓହୋ କାହିଁକି କହୁଛ ହଉଛି ନା ହଁ କଣ ଲିଷ୍ଟ ସବୁ କରୁଛ କରୁଛ ହଉ ଛାଡ଼ ଆଜି ସଣ୍ଡେ ଆଉ ତମକୁ କିଛି କହିବିନି ବୁଝିଲ। ବଢିଆ ଫ୍ରେଶ ଲାଗିଲା ମ। ଜିଭଟା ଟିକେ ଭଲସେ ସଫା କରିଦବା। ଆରେ ସକାଳୁ ସକାଳୁ କିଏ ଆସିଲାଣି ବା ଗୋଟେ ରବିବାରଟାରେ। ଏଇଟି ଭାଇନା ଆଜି ଆସିଛି ସକାଳୁ ସକାଳୁ ତମ ଘରକୁ ଆଉ ଦେଖିବା ପାଇଁ ବା କଣ କରୁଥିଲେ ସକାଳୁ ସକାଳୁ ବେସିନି ପାଖରେ। ଚାଲିଲେ ଟିକେ ଦେଖିବା ଭାଇନା ଆଜି ଆପଣ କେମିତି ଦାନ୍ତ ଘଷିଲେ ଆଉ କେତେ ପାଣି ନଷ୍ଟ କଲେ। ଏଇଟି ଭାଇନା ଏଇଠି ଘଷୁଥିଲ କି ଦାନ୍ତ ପାଣି ଖୋଲା ରହିଛି କବାଟ ଖୋଲା ହଉଛି କିଏ ଆସିଲେ ବୁଝିଲଟି ଭାଇନା। ତମର ଏଇ ସବୁ କାମରେ ନା ସବୁ ସର୍ବନାଶ ହବ। ତମେ କଣ କଲ ମୁଁ ସବୁ ଦେଖିଛି। ପ୍ରଥମେ କଣ କଲ ନା ଏଇଟାକୁ ଅନ୍ କରିକି ପ୍ରଥମେ ଧୋଇଲ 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 ଦେଖୁନ ଏ ଧୋଇଲ ତାପରେ ପେଷ୍ଟ ଆଣିଲ ପେଷ୍ଟ ଆଣିକି ଲଗେଇଲ ଲଗେଇଲ ଆଉ ସେ ପେଷ୍ଟ ଆଣିବା ଆଉ ଲଗେଇବା ଆଉ ଏଇ ପାଟି ଦାନ୍ତ ଭିତରକୁ ନବା ଭିତରେ ଏ ଭାଇନା ବୁଝିଲଟି ଇଏ କେତେ ପାଣି ନଷ୍ଟ ହେଲା। 1 ଲିଟର ତ ଏଇଠି ଉଡିଗଲା। ଆଉ ତାପରେ କଣ କଲେ ଆପଣ ଦାନ୍ତ ଘଷିଲେ ଗୀତ ବୋଲିଲେ ଆଉ ଇଏ ଯୋଉ ତମ ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ ଇଏ ପାଣିର କଣ ଦୋଷ ଥିଲା କିଓ ଭାଇନା କେତେ ପାଣି ଉଡେଇଲ। ଏମିତି ପାଣି କଣ ସବୁ ନଷ୍ଟ କରାଯାଏ କି ଓ ଭାଇନା। ତାହେଲେ ଠିକ ଅଛି ଭାଇ କହୁନ କଣ କେମିତି କରିବା ଆମର ବା ଭୁଲ ହେଇଗଲା। ହଉ ହଉ ଏଇ ଟିକେ କୁହ ଆମକୁ କଣ କରିବା। ଏଇଠି ଭାଇନା ଘରେ ନିଶ୍ଚୟ ଛୁଆ ପିଲା ଥିବେ ତାଙ୍କଠୁ କେମିତି ଏ ବେସିନକୁ ବଞ୍ଚେଇବେ ଦେଖନ୍ତୁ। ଗୋଟେ ଛୋଟିଆ କଣ୍ଟ୍ରୋଲରଟିଏ ଅଛି ଦେଖୁନାହାନ୍ତି ଭାଇନା ଏ କେତେ ଜୋର ପାଣି ଚାଲିଛି। ଛୁଆଙ୍କୁ ଏ ବିଷୟରେ ବିଶେଷ ଜଣା ନାହିଁ। ଏଉଠୁ ଆପଣ ଟିକେ କଣ୍ଟ୍ରୋଲ କରିବେ ଭାଇନା ବୁଝିଲେ। ଆଉ ଏଇ ଯୋଉ ମନମୁଖୀ ଚଲେଇଛନ୍ତି କଥାବାର୍ତ୍ତା ସବୁ ଏ ଦେଖିଲେ ବ୍ରଶ ତାର ମୁହଁ କେତିକି ବଡ ଏତେ ବଡ ପୁଣି ଖୋଲିବା କଣ ଦରକାର ଭାଇନା ୟାକୁ ଟିକେ ସ୍ଲୋରେ ଖୋଲ ସ୍ଲୋରେ ଖୋଲିକି ଯେତିକି ଦରକାର ସେତିକି ପାଣି ବ୍ୟବହାର କର ଭାଇନା। ରହିଲି ପୁଣି କଥା ହେବା ଜୟ ଜଗନ୍ନାଥ।